ଭାରତର ଅର୍ଥନୀତି ପାଇଁ ଖୁସି ଖବର। ଚଳିତ ଆର୍ଥିକ ବର୍ଷରେ ଭାରତୀୟ ଅର୍ଥନୀତି 6.3% ହାରରେ ବୃଦ୍ଧି ପାଇବା ସମ୍ଭାବନା। ଦୁଇ ବର୍ଷ ମଧ୍ୟରେ ଅଭିବୃଦ୍ଧି ହାର 7%ରୁ ଅଧିକ ନେଇ ଆକଳନ କଲା ଡେଲୋଇଟ୍ ଇଣ୍ଡିଆ। ଆଜି ବସିବ ନୀତି ସବ୍ କମିଟି ବୈଠକ। ଶ୍ରୀଜୀଉଙ୍କ ବନକଲାଗି ବିବାଦର ସମାଧାନ ନେଇ ହେବ ଆଲୋଚନା। ପ୍ରଶାସନ ଏବଂ ଦତ୍ତ ମହାପାତ୍ର ସେବକଙ୍କ ବିବାଦରେ ନୀଳାଦ୍ରି ବିଜେ ଠାରୁ ହୋଇନି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗା। 7 ମାସ ପୂର୍ବରୁ ଘୋଷଣା ହେଲା ମାଟ୍ରିକ୍ ପରୀକ୍ଷା ତାରିଖ। 20 ଫେବୃଆରୀରୁ ଆରମ୍ଭ, ମାର୍ଚ୍ଚ 4ରେ ଶେଷ, ଅକ୍ଟୋବରରୁ ଫର୍ମ ଫିଲ୍ଅପ୍। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ସୂଚନା। ପ୍ରଥମ ଦିନିକିଆ ଜିତିଲା ଭାରତ। 5 ୱିକେଟ୍ରେ ୱେଷ୍ଟଇଣ୍ଡିଜ୍କୁ ପରାସ୍ତ କଲା ରୋହିତ ବାହିନୀ। ମାତ୍ର 114 ରନ୍ କରି ଅଲ୍ଆଉଟ୍ ହୋଇଗଲା ୱେଷ୍ଟଇଣ୍ଡିଜ୍ ଟିମ୍। ସର୍ବାଧିକ 4ଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ହେଲେ କୁଲଦୀପ ଯାଦବ। ଏବଂ 30ରୁ ରାଜ୍ୟରେ ବିକ୍ଷିପ୍ତ ବର୍ଷା, ଧୀରେ ଧୀରେ ସାଧାରଣ ଅବସ୍ଥାକୁ ଫେରୁଛି ମୌସୁମୀର ନିମ୍ନ ଚାପରେଖା। ଆଜି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 12% କମ୍ ବର୍ଷା, ମାଲକାନଗିରିରେ ସର୍ବାଧିକ ବର୍ଷା ରେକର୍ଡ।